ପାଲି ଖୋଲିବ ରାଜନେତାଙ୍କ ମୁଖା। ବିଜେଡିର ଭିତିରି କଥା ଟିଭିରେ ଦେଖିବେ ଲୋକେ। ଶ୍ରୀମୟୀଙ୍କୁ ଦଳରୁ ଆଉଟ୍ କରିବା ନବୀନଙ୍କୁ ପଡ଼ିବ ମହଙ୍ଗା। ଆଉ କଥା ନୁହେଁ, ସିଧା ବଡ଼ ପରଦାରେ ଫାଇଟ୍ କରିବେ ଶ୍ରୀମୟୀ। ରାଜନୀତିର ଗୋଟି ଚାଳନାରେ ଶ୍ରୀମୟୀ ହେଉଛନ୍ତି ପୁରୁଣା ଖେଳାଳି। 24 ବର୍ଷର ରାଜନୈତିକ କ୍ୟାରିୟର ଅନେକ ଲୋକଙ୍କୁ କାଉଣ୍ଟର କରିଛନ୍ତି ମ୍ୟାଡାମ। ବିଜେଡି ଦଳରେ ରହି ନିଜ ଦଳକୁ ମଧ୍ୟ ଛାଡ଼ି ନାହାନ୍ତି ମ୍ୟାଡାମ। ନବୀନଙ୍କ ଗେହ୍ଲା ପୁଅକୁ ମଧ୍ୟ ଶ୍ରୀମୟୀ ମ୍ୟାଡାମ ଧୋଇ ଦେଇଛନ୍ତି। ତାମିଲରୁ ଆସି ଓଡ଼ିଶାରେ ରାଜନୀତି କରିବା ପାଇଁ ଭାବିଥିଲେ ପାଣ୍ଡିଆନ। ଭଣ୍ଡ ଠକ କହି କାଉଣ୍ଟର କରିଥିଲେ ମ୍ୟାଡାମ। ଆଉ ଯେଉଁଥିପାଇଁ ଅଯୋଗ୍ୟ ଦେଖାଇ ମ୍ୟାଡାମଙ୍କୁ ଆଉଟ୍ କଲେ ପାଣ୍ଡିଆନ। ଆଉ ବର୍ତ୍ତମାନ ସୁଜାତାଙ୍କ ଉପରେ ଭରସା କରିଛି ଦଳ। ବିଜେଡିର ଡଙ୍ଗା ବୁଡ଼ିବା ଏକ ପ୍ରକାର ନିଶ୍ଚିନ୍ତ। ହେଲେ ଏହାରି ଭିତରେ ଶ୍ରୀମୟୀଙ୍କ ନୂଆ ଚଳଚ୍ଚିତ୍ରକୁ ନେଇ ହେଲାଣି ଚର୍ଚ୍ଚା। କୁଆଡ଼େ ଆଗାମୀ ଦିନରେ ଫିଲ୍ମ କହିବ ରାଜନୀତିର ଭିତିରି କଥା। ପଶାପାଲି ଆରମ୍ଭ ହେବା ପୂର୍ବରୁ ବିଜେଡି ନେତାଙ୍କ ମନରେ ପଶିଲାଣି ଛନକା। ପଦାରେ ପଡ଼ିଯିବ ପାଣ୍ଡିଆନ ଦମ୍ପତିଙ୍କର ଅସଲି ଚେହେରା। ଦଳରେ ନେତା କର୍ମୀ ଅସନ୍ତୁଷ୍ଟ ଥିବା ବେଳେ ଦଳ ଛାଡ଼ିବାକୁ ହେଲାଣି କଳ୍ପନା ଜଳ୍ପନା। ହେଲେ ଏହାରି ଭିତରେ ସେହି ରାଜନୈତିକ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି ଶ୍ରୀମୟୀଙ୍କ ପଶାପାଲି ଚଳଚ୍ଚିତ୍ର। ଯେଉଁ ଚଳଚ୍ଚିତ୍ରରେ ଶ୍ରୀମୟୀ ହାତରେ କିଙ୍ଗକୁ ଧରି ନଜର ଆସିଥିବା ବେଳେ ଏହି ଫିଲ୍ମ କୁଆଡ଼େ ଆଗାମୀ ଦିନରେ ବଡ଼ ପରଦାରେ ଖୋଲିବ ବିଜେଡି ନେତାଙ୍କ ଭିତିରି ଗୁମର। କାହିଁକି ଲୋକେ ପରିବର୍ତ୍ତନ ଚାହିଁଲେ, ଆଉ କାହିଁକି ନବୀନଙ୍କ ଗାଦିରେ ମୋହନ ନଜର ଆସିଲେ? ପାଣ୍ଡିଆନ ଦମ୍ପତିଙ୍କର ଦଳ ସହିତ ନବୀନଙ୍କ ସହିତ ସମ୍ପର୍କ କ'ଣ? ଆଉ ରାଜ୍ୟରେ ବିଜେଡିର ଆୟୁଷ କେତେ ଦିନ? ସେ ସବୁ କଥାର ଉତ୍ତର କୁଆଡ଼େ ଏହି ସିନେମାରେ ଦେଖାଯାଉଛି। ଏମିତି ଅନେକ କଥା ଶୁଣିବାକୁ ମିଳୁଥିବା ବେଳେ ଏହି ଚଳଚ୍ଚିତ୍ର ସମ୍ପୂର୍ଣ୍ଣ ରାଜନୀତି ଉପରେ ଆଧାରିତ ବୋଲି ନିଜେ ଶ୍ରୀମୟୀ କହିଛନ୍ତି। ଏମିତିକି ଆଗାମୀ ଦିନରେ ଶ୍ରୀମୟୀ ଅନ୍ୟ ଦଳରେ ନଜର ଆସିପାରନ୍ତି ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ଏମିତି ଗୁଜବ ଉଠୁଥିବା ବେଳେ ସମୟ କହିବ ଏହି ଗୁଜବ କେତେ ସତ ଆଉ କେତେ ମିଛ।